ମୁଁ ଶ୍ରୀ ନିରଞ୍ଜନ ପୂଜାରୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ନବୀନଙ୍କ ଟିମ୍ର ନବକଳେବର 9 ଜଣ ରିଟେନ୍, 7 ଜଣଙ୍କ ଡେବ୍ୟୁ, 5 ଜଣଙ୍କୁ ପୁଣି ମୌକା। ଶେଷ ହୋଇଛି ରାଜ୍ୟ କ୍ୟାବିନେଟ୍ର ବହୁ ପ୍ରତିକୃତ ଶପଥ ଗ୍ରହଣ। ସାଧାରଣ ନିର୍ବାଚନକୁ 2 ବର୍ଷରୁ କମ୍ ସମୟ ବାକି ଥିବାବେଳେ ସବୁ ଟିମ୍ ଧରି ଫିଲ୍ଡକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ। ଗତକାଲି 20 ମନ୍ତ୍ରୀ ନିଜ ନିଜର ପଦବୀ ଛାଡ଼ିଥିବା ବେଳେ ଆଜି 21 ଜଣ ଶପଥ ନେଇଛନ୍ତି। ମୁଁ ଶ୍ରୀ ରାଜେନ୍ଦ୍ର ଧୋଲକିଆ ଈଶ୍ୱର ନାମରେ ଶପଥ କରୁଅଛି ଯେ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ରାଷ୍ଟ୍ରମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି। ଯାହା ମଧ୍ୟରେ ଅଛନ୍ତି 13 ଜଣ କ୍ୟାବିନେଟ୍ ଓ 8 ଜଣ ରାଷ୍ଟ୍ରମନ୍ତ୍ରୀ, ଜଗନ୍ନାଥ ସାରକା, ନିରଞ୍ଜନ ପୂଜାରୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଫୁଲ୍ଲ ମଲ୍ଲିକ, ନବ ଦାସ, ଅଶୋକ ପଣ୍ଡା, ଟୁକୁନି ସାହୁ, ସମୀର ଦାସ ଓ ତୁଷାରକାନ୍ତି ବେହେରାଙ୍କୁ ପୁଣି ଥରେ ମିଳିଛି କ୍ୟାବିନେଟ୍ରେ ସୁଯୋଗ। ସେମାନଙ୍କ ମଧ୍ୟରୁ ସମୀର ଓ ତୁଷାରକାନ୍ତି ରାଷ୍ଟ୍ରମନ୍ତ୍ରୀ ପାହ୍ୟା ପାଇଥିବା ବେଳେ ଅନ୍ୟ ସମସ୍ତଙ୍କୁ ମିଳିଛି କ୍ୟାବିନେଟ୍ ବର୍ଥ। ଜଗନ୍ନାଥ ସାରକା ପୂର୍ବଭଳି ଅନୁସୂଚିତ ଜାତି ଓ ଜନଜାତି ବିକାଶ ବିଭାଗ ପାଇଥିବା ବେଳେ ଏଥର ଆଇନ ବିଭାଗ ଦାୟିତ୍ୱ ମଧ୍ୟ ପାଇଛନ୍ତି। ସେହିପରି ନିରଞ୍ଜନ ପୂଜାରୀ ଅର୍ଥ ସହିତ ହାତେଇଛନ୍ତି ସଂସଦୀୟ ବ୍ୟାପାର ବିଭାଗ। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବିଭାଗ ବଦଳି ଏଥର କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଦିଆଯାଇଛି। ସେହିପରି ପ୍ରଫୁଲ୍ଲ ମଲ୍ଲିକ ପୂର୍ତ୍ତ ସହ ଖଣି ଓ ଇସ୍ପାତ ବିଭାଗ ବଜାୟ ରଖିବାରେ ସମର୍ଥ ହୋଇଥିବା ବେଳେ ନବ ଦାସ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ହୋଇ ରହିଛନ୍ତି। ଅଶୋକ ପଣ୍ଡା ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ସହ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ରିଟର୍ନ କରିଥିବା ବେଳେ ଟୁକୁନି ସାହୁଙ୍କୁ ମିଳିଛି ସଡ଼କ ଓ ପରିବହନ ସାଙ୍ଗକୁ ଜଳସମ୍ପଦ ବିଭାଗ। ସମୀର ଦାସ ସମାନ ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଥିବା ବେଳେ ତୁଷାରକାନ୍ତିଙ୍କୁ ପୁରୁଣା ବିଭାଗ କ୍ରୀଡ଼ା, ଯୁବ ବ୍ୟାପାର ଓ ଆଇଟି ସହ ଗୃହରାଷ୍ଟ୍ର ମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ସେପଟେ ପୂର୍ବରୁ ମନ୍ତ୍ରୀ ଥାଇ କୌଣସି କାରଣରୁ ବାଦ ପଡ଼ିଥିବା 5 ଜଣଙ୍କର ମନ୍ତ୍ରୀମଣ୍ଡଳକୁ କମ୍ବ୍ୟାକ୍ ହେଉଛି। ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ଉଷା ଦେବୀ, ପ୍ରମିଳା ମଲ୍ଲିକ, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ ଓ ପ୍ରଦୀପ ଅମାତଙ୍କ ଭଳି ଭେଟରାନ୍। ବୌଦ୍ଧ ବିଧାୟକ ପ୍ରଦୀପ ଅମାତଙ୍କ ଉପରେ ବିଜେଡି ସୁପ୍ରିମୋଙ୍କ ସର୍ବାଧିକ କୃପା ଦୃଷ୍ଟି ପଡ଼ିଛି। ପ୍ରଦୀପଙ୍କୁ ମିଳିଛି ଜଙ୍ଗଲ, ପରିବେଶ ସହ ପଞ୍ଚାୟତିରାଜ, ପାନୀୟ ଜଳ ଓ ସୂଚନା ଲୋକସମ୍ପର୍କ ବିଭାଗ। ଉଷା ଦେବୀଙ୍କୁ ଗୃହ ଓ ନଗର ଉନ୍ନୟନ, ପ୍ରମିଳା ମଲ୍ଲିକଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କରାଯାଇଛି। କେନ୍ଦ୍ରାପଡ଼ା କୋଟାରୁ ମନ୍ତ୍ରୀ ହୋଇଥିବା ପ୍ରତାପ ଦେବଙ୍କୁ ଶକ୍ତି, ଶିଳ୍ପ ସହ ଏମ୍ଏସ୍ଏମ୍ଇ ବିଭାଗର ମଙ୍ଗୁଆଳ କରାଯାଇଥିବା ବେଳେ ଅତନୁଙ୍କ ଖାତାକୁ ଯାଇଛି ସମବାୟ ସହ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ପ୍ରତାପ ଦେବ ମନ୍ତ୍ରୀ ହେବା ପରେ ତାଙ୍କ ସମର୍ଥକ ବି ବେଶ ଖୁସ୍। ଯାହା ଦାୟିତ୍ୱ ଦିଆଯିବ ରାଜ୍ୟ ସ୍ୱାର୍ଥରେ, ଓଡ଼ିଶା ଜନସାଧାରଣଙ୍କ ସ୍ୱାର୍ଥରେ ସ୍ୱତନିଷ୍ଠା ସହ କାର୍ଯ୍ୟନିର୍ବାହ କରିବ। ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ ତାଙ୍କ ନିର୍ଦ୍ଦେଶ ଅନୁସାରେ କାମ କରିବି। 7 ଜଣଙ୍କୁ ଡେବ୍ୟୁ କରିବାର ମଧ୍ୟ ସୁଯୋଗ ମିଳିଛି। ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ରାଜେନ୍ଦ୍ର ଢୋଲକିଆ, ଅଶ୍ୱିନୀ ପାତ୍ର, ପ୍ରୀତିରଞ୍ଜନ ଘଡ଼େଇ, ଶ୍ରୀକାନ୍ତ ସାହୁ, ରୋହିତ ପୂଜାରୀ, ରୀତା ସାହୁ, ବାସନ୍ତୀ ହେମ୍ରମ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ ତାଙ୍କୁ ମିଳିଛି ଯୋଜନା ଓ ସଂଯୋଜନା ବିଭାଗ। ବାଲେଶ୍ୱର କୋଟାରୁ ମନ୍ତ୍ରୀ ହୋଇଥିବା ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ଜ୍ୟୋତି ପାଣିଗ୍ରାହୀଙ୍କ ବିଭାଗ ପର୍ଯ୍ୟଟନ, ଓଡ଼ିଶା ଭାଷା ବିକାଶ ସହ ଅବକାରୀ ବିଭାଗର ରାଜା ହୋଇଛନ୍ତି। 3 ଥରର ବିଧାୟକ ପ୍ରୀତିରଞ୍ଜନଙ୍କୁ ସଂଗଠନ ପାଇଁ କାମ କରିବାର ପୁରସ୍କାର ଦେଇଛନ୍ତି ସୁପ୍ରିମୋ। ଗ୍ରାମ୍ୟ ଉନ୍ନୟନ ସାଙ୍ଗକୁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ତାଙ୍କ ଖାତାକୁ ଯାଇଛି। ସେଥିପାଇଁ ଖୁସିରେ ତାଙ୍କ ସମର୍ଥକ ବି ମସଗୁଲ। ଶ୍ରୀକାନ୍ତଙ୍କୁ ଶ୍ରମ ଓ ESI, ରୋହିତ ପୂଜାରୀଙ୍କୁ ଉଚ୍ଚଶିକ୍ଷା ଓ ରୀତା ସାହୁଙ୍କୁ ମିଳିଛି ହସ୍ତତନ୍ତ ଓ ବୟନ ଶିଳ୍ପ ବିଭାଗ। ସେହିପରି ମୟୂରଭଞ୍ଜକୁ ଫୋକସ୍ କରୁଥିବା ବିଜେଡି ଜିଲ୍ଲାରୁ ମନ୍ତ୍ରୀ ହୋଇଥିବା ବାସନ୍ତୀ ହେମ୍ରମଙ୍କୁ ମହିଳା ଶିଶୁ ବିକାଶ ସହ ମିଶନ ଶକ୍ତି ବିଭାଗର ମନ୍ତ୍ରୀ କରାଯାଇଛି। ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। ଯାହା ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆଗାମୀ ଦିନରେ ଯାହା ଦାୟିତ୍ୱ ଦେବେ ନିଷ୍ଠାର ସହିତ ତାକୁ କାର୍ଯ୍ୟକାରୀ କରିବା, ଇଏ ଆମର କର୍ତ୍ତବ୍ୟ, ଆମର ଧର୍ମ। ଶପଥ ନେବା ପରେ ଗୁରୁ ଦାୟିତ୍ୱ ଆମ ଉପରେ ଆସିଗଲା। ନିର୍ବାଚନ ମଣ୍ଡଳୀ କଥା ବୁଝୁଥିଲି, ଏବେ ସମଗ୍ର ରାଜ୍ୟ ବିଷୟରେ ବୁଝିବାକୁ ପଡ଼ିବ। ତେଣୁ ଏଭଳି ଗୋଟେ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଦେଇଥିବାରୁ
ମନ୍ତ୍ରିମଣ୍ଡଳରେ ସାମିଲ କରିଥିବାରୁ ତାଙ୍କ ପାଇଁ ଅନେକ ଅନେକ କୃତଜ୍ଞତା। ନବୀନଙ୍କ କ୍ୟାବିନେଟ୍ରେ ପାଞ୍ଚ ଜଣ ମହିଳାଙ୍କୁ ସ୍ଥାନ ମିଳିଛି। ଭୁବନେଶ୍ୱରରୁ ଦିବ୍ୟଜନ୍ତୀ ମହାନ୍ତି, ପ୍ରଦୀପ୍ତ ମହାପାତ୍ର, ରୋଶନ ରଥ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।